ହାଇ ଫ୍ରେଣ୍ଡସ୍ ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଡ୍ୟୁବ୍କୁ ସ୍ୱାଗତ ଜଣାଉଛି ତ ଫ୍ରେଣ୍ଡସ୍ ଆଜି ଆମେ ଏହି ଭିଡ଼ିଓରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ୍ ଟପିକ୍ ଉପରେ ଆଲୋଚନା କରିବା ପ୍ରଥମେ ହେଉଛି ଆପଣଙ୍କର ପ୍ରାଥମିକ ଶିକ୍ଷକଙ୍କୁ ହାଇସ୍କୁଲ ଦରମା ପ୍ରଦାନ ନିମନ୍ତେ ଆପଣଙ୍କର ଓଡ଼ିଶା ଜୁନିୟର ଟିଚର୍ ଆସୋସିଏସନ୍ ଗଣଶିକ୍ଷା ମନ୍ତ୍ରୀଙ୍କ ପାଖରେ ଆପଣଙ୍କର ଗୋଟିଏ ଦାବିପତ୍ର ଦେଇଛନ୍ତି ତ ସେ ଦାବିପତ୍ରରେ କ'ଣ ଉଲ୍ଲେଖ କରାଯାଇଛି ସେ ବିଷୟରେ ଡିଟେଲ ସେ ଭିଡ଼ିଓରେ ଆଲୋଚନା କରିବା ତା ସହିତ ଆପଣଙ୍କର ସରକାରୀ କର୍ମଚାରୀମାନଙ୍କ ପାଇଁ ଗୋଟିଏ ଖୁସି ଖବର ରହିଛି ଅଠେଇଶ ପ୍ରତିଶତ ମହଙ୍ଗା ଭତ୍ତା ଦେବା ନିମନ୍ତେ ପ୍ରସ୍ତୁତି ଚାଲିଛି ତ ସେ ବିଷୟରେ ମଧ୍ୟ ଡିଟେଲ୍ସ ଭିଡ଼ିଓରେ ଆଲୋଚନା କରିବା ତା ସହିତ ମହାରାଷ୍ଟ୍ରରେ ଆପଣଙ୍କର ଯେଉଁ ପଞ୍ଚମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ଥିଲା ତାହା ଆପଣଙ୍କର ଜାନୁଆରୀ ସତେଇଶରେ ଖୋଲିବ ବୋଲି ଆପଣଙ୍କର ମହାରାଷ୍ଟ୍ର ଶିକ୍ଷାମନ୍ତ୍ରୀ ଆପଣଙ୍କର

କରାଯାଇଛି ଡିଟେଲ୍ସ ଦେଖିନେବା ମାନନୀୟ ଶ୍ରୀଯୁକ୍ତ ଶ୍ରମୀରଞ୍ଜନ ଦାସ ଶିକ୍ଷାମନ୍ତ୍ରୀ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମହାଶୟ ଚଳିତ ମାସ ଆଠ ଏକ ଦୁଇ ହଜାର ଏକୋଇଶରୁ ଉଚ୍ଚ ବିଦ୍ୟାଳୟମାନଙ୍କରେ ଦଶମ ଶ୍ରେଣୀରେ ଶିକ୍ଷାଦାନ ପାଇଁ ସରକାର ଅନୁମତି ପ୍ରଦାନ କରିଛନ୍ତି ଏହା ଏକ ସୁନ୍ଦର ଓ ସ୍ୱାଗତଯୋଗ୍ୟ ପଦକ୍ଷେପ କିନ୍ତୁ ଦୁଃଖର କଥା ପର୍ଯ୍ୟାପ୍ତ ଶିକ୍ଷକଙ୍କର ଅଭାବ ହେତୁ ପ୍ରାଥମିକ ତଥା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉଚ୍ଚ ବିଦ୍ୟାଳୟକୁ ଡେପୁଟେସନ୍ କରି ଶିକ୍ଷାଦାନ ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଚିଠି ନମ୍ବର ନଅ ୱାନ୍ ସାତ ତେର ଏକ ଦୁଇ ହଜାର ଏକୋଇଶରେ କୁହାଯାଇଛି ଅନେକ କ୍ଷେତ୍ରରେ ନଡ଼ାଲ ଓ ୟୁଜି ଏଚ୍ଏସ୍ର ପ୍ରାଥମିକ ଶିକ୍ଷକମାନଙ୍କୁ ମଧ୍ୟ ଦଶମ ଶ୍ରେଣୀରେ ଶିକ୍ଷାଦାନ ପାଇଁ ବାଧ୍ୟ କରାଯାଉଛି ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ଏମାନେ କୌଣସି ପ୍ରକାରର ତାଲିମ ପ୍ରାପ୍ତ ନୁହନ୍ତି ଏହି ପରିସ୍ଥିତିରେ ପ୍ରାଥମିକ ତଥା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କଠାରୁ ଦଶମ ଶ୍ରେଣୀ ଛାତ୍ର ଛାତ୍ରୀଙ୍କ ପାଇଁ ଗୁଣାତ୍ମକ ଶିକ୍ଷା ଆଶା କରିବା କେତେ ଦୂର ଯୁକ୍ତିସଙ୍ଗତ ଯଦି ଯୋଗ୍ୟତାକୁ ଆଧାର କରି ଏହି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଡେପୁଟେସନ୍ କରାଯାଉଛି ତେବେ ସେହି ଯୋଗ୍ୟତା ଆଧାରରେ ସରକାର ଦରମାରେ ବୃଦ୍ଧି ଏବଂ ପ୍ରମୋସନର ବ୍ୟବସ୍ଥା କରନ୍ତୁ ଅନେକ ସ୍ଥାନରେ ଡିଇଓ ଏବଂ ବି ଓମାନଙ୍କ ଦ୍ୱାରା ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦରମା ବନ୍ଦର ଧମ ମଧ୍ୟ ଦିଆଯାଉଛି ରାଜ୍ୟ ସଂଘ ଏହାର ଦୃଢ ବିରୋଧ କରୁଛି ତେଣୁ ତେଣୁ ଏଥିପ୍ରତି ଆପଣ ଧ୍ୟାନ ଦେଇ ବିହିତ ପଦକ୍ଷେପ ନେଲେ ଆମେମାନେ ଉପକୃତ ହେବୁ ଇତି ଆପଣଙ୍କର ବିଶ୍ୱସ୍ତ ସଭାପତି ରହିଛନ୍ତି ଶ୍ରୀକାନ୍ତ ବାରିକ ସମ୍ପାଦକ ହେଉଛନ୍ତି ଜନ୍ମଜୟ ମାଝି ତ ଏଇ ଦାବିପତ୍ର ଆପଣଙ୍କର ଗଣଶିକ୍ଷା ବିଭାଗକୁ ଦିଆଯାଇଛି ଯେ ଯୋଗ୍ୟତା ଅନୁଯାୟୀ ଯଦି ଆପଣଙ୍କର ହାଇସ୍କୁଲକୁ ଟିଚର୍ସ ମାନଙ୍କୁ ଡେପୁଟେସନ କରୁଛନ୍ତି ତେବେ ସେ ଯୋଗ୍ୟତା ଅନୁଯାୟୀ ତାଙ୍କର ସାଲେରୀ ବୃଦ୍ଧି ସହିତ ତାଙ୍କୁ ପ୍ରମୋସନ୍ ଦିଆଯାଉ ବୋଲି ଆପଣଙ୍କର ଦାବି जाइछ तापर देखिन्छु सरकारी कर्मचारी खुसी खबर सरकारी कर्मचारी हेर्नु धन वर्षा अठाइस प्रतिशत महँगा भत्ता दबाकु प्रस्तुति त आप्तम बेतन कमिसन अनुसार ए पचास लक्ष केन्द्र कर्मचारी अ एकसट्टी लक्ष पेन्सन भङ्गीको चेहरे हस फुटाकु जाऊँ কেন্দ্ৰ চৰকাৰ নিজ কৰ্মচাৰী পাই মহা ভত্তা ডি এ মহা ডি এন এছ ৰিফ ডি এফ্ৰে অশ প্ৰতিশত মহা দৰ উপ পাৰি এই ভা খুব দীৰ্ঘ সময় পৰ্যন্ত অটকিছিল কৰোনা সংক্ৰমণ কাৰণৰ কৰ্মচাৰী মানৰ বঢ়ি থকা ভাষা চৰকাৰ ৰক লগাইদে মিথাকিব খবৰ অনুসাৰে কেন্দ্ৰ চৰকাৰী কৰ্মচাৰী সংগঠন অৰ্থমন্ত্ৰী নিৰ্মা সীতাৰমণাৰে বৰ্তমানৰ চৰকাৰী ট্ৰেজেৰীৰে হিচাপ ৰখ ରଖିଛନ୍ତି ଓ ଅର୍ଥମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଯେ ଏବେ ସମସ୍ତ ସରକାରୀ କର୍ମଚାରୀ ଓ ପେନ୍ସନ୍ ଭୋଗୀଙ୍କୁ ମହଙ୍ଗା ଦର ଅଠେଇଶ ପ୍ରତିଶତ ହିସାବରେ ଭତ୍ତା ଦିଆଯିବ ଆସୋସିଏସନ୍ ପକ୍ଷରୁ କୁହାଯାଇଛି ଯେ କୋଭିଡ଼୍ ସମୟରେ କେନ୍ଦ୍ର ସରକାରଙ୍କ କର୍ମଚାରୀ ପୂରା ସମର୍ପଣର ସହିତ କାମ କରିଥିଲେ ଡିଉଟି ବେଳେ ବହୁ କର୍ମଚାରୀଙ୍କର ଜୀବନ ମଧ୍ୟ ଯାଇଛି ଏହାକୁ ଧ୍ୟାନରେ ରଖି ଅର୍ଥମନ୍ତ୍ରୀଙ୍କୁ ସମସ୍ତ କର୍ମଚାରୀ ଓ ପେନ୍ସନ୍ ଭଗିଙ୍କୁ ଜାନୁଆରୀ ଦୁଇହଜାର କୋଡ଼ିଏରୁ ବକେୟା ମହଙ୍ଗା ଭତ୍ତା ଓ ଡି ଆର୍ ଅଠେଇଶ ପ୍ରତିଶତ ହାରରେ ଦିଆଯାଉ ଏପ୍ରିଲ ଦୁଇହଜାର କୋଡ଼ିଏରୁ ମହଙ୍ଗା ଭତ୍ତା ଉପରେ ରକ୍ ଲଗାଯାଇଛି ଅନ୍ୟପକ୍ଷେ ଆସୋସିଏସନ୍ ପକ୍ଷରୁ କୁହାଯାଇଛି জুলাই দৈশ পৰ্যন্ত অপেক্ষা কৰাটো নোটোৱে দেখোন নিউজ চেনেল প্ৰকাশ পাইছিল যে আপোনাৰ পচাশ লক্ষ্মচাৰী অ এক পেনচন ভোগীক বঢ়িব মহংগা ভাষা জানতো কে আপোনালোকৰ সেই চেম কথা যে আপোনাৰ টুৱেণ্টি এইট প্ৰিশত হাৰোৰে আপোনাৰ যি মহা ভা বৃদ্ধি নে আপোনাৰ প্ৰস্তুতি চলিছে

টু এইট ফ্ৰম জানুৱাৰী টুৱেণ্টি চেভেন টু থাউজেণ্ড টুৱেণ্টি ৱান এজুকেশ্যিনিষ্টৰ বৰষা গাইকুৱাড চেয়াৰ দ ইনফৰমেচন ৰিগাৰ্ডিং ফেজ টু অফ স্কনিং ত ফেজ টু অফি স্কুল ৰিঅপনিং কুই আপোনাৰ যি এজুকেশ্যন মিনিষ্টৰ বৰ্ষা গাইক্বাৰ ৰ আপোনাৰ টুইট যোগে ইনফৰমেচন দি ক্লাছ ফাইভ ৰু ক্লাছ এইট পৰ্যন্ত আপোনাৰ স্কুল গুড়িক ৰিঅপন হ'ব জানুৱাৰী সতৈশ দুাৰ একৈশৰে তাক মহ ৱড ৰিঅপন ফৰ फॉर क्लास फायव टू एट फ्रम जुवारी ट्वेंटी सेवन टू थाउजंड ट्वेंटी महाराष्ट्र स्कूल गुडिक क्लास फायब रु क्लास एट जाई जो रही आरुवारी सतईश दु हजार एकोशे खोल एजुकेशन मिनिस्टर बर्षा गायकवाड आर इनफर्म करसन अफ द स्टेट बाय द सेम एट डे आता ट्विट करून इनफर्मेशन सी इनफर्म दैट दी चिफ मिनिस्टर हेड गिवन हिज कनसे

অফিচিয়েল টুইটৰ হেণ্ডেল মহাৰাষ্ট্ৰ এজুকেশ্যন মিনিষ্টাৰ বৰ্ষা গায়কুৱাইট দে চিফ মিনিষ্টাৰ হেড গিভেছ ফাৰ ষ্টুডেণ্ট অফ ফিফ টু ক্লাছ ইন দা ষ্টেট দিছে ফ্ৰম জানুৱাৰী টুৱেণ্টি ତ ଏଇ କ୍ଲାସ୍ ଫାଇଭରୁ ଏଇଟ୍ ଯାଇ ଆପଣଙ୍କର ଜାନୁଆରୀ ସତେଇଶରୁ ସମସ୍ତ ପ୍ରିକସନ୍ସ ସହିତ ଆପଣଙ୍କର ସ୍କୁଲ ଗୁଡ଼ିକ ଖୋଲିବ ବୋଲି ଆପଣଙ୍କର ଏପ୍ରୁଭାଲ୍ ମଧ୍ୟ ଆସିଛି ଚିଫ୍ ମିନିଷ୍ଟରଙ୍କ ପାଖରୁ ସି ଫର୍ଦର ସେଡ୍ ଦେଟ୍ ଦି ଚିଫ୍ ମିନିଷ୍ଟର ହେଜ୍ ଏସିଓର୍ ଦ ସେଫ୍ଟି ଅଫ୍ ଦ ଷ୍ଟୁଡେଣ୍ଟସ୍ ତାପରେ ଆପଣଙ୍କର ଇନ୍ ଅଦର ପାର୍ଟସ୍ ଅଫ୍ ଦା କଣ୍ଟ୍ରି ଅଲସୋ ସ୍କୁଲ୍ ହ୍ୟାଭ୍ ଷ୍ଟାର୍ଟେଡ୍ ଟୁ ରିଓପନ୍ ଫର୍ ଲାର୍ଜ୍ ନମ୍ବର ଅଫ୍ ସ୍କୁଲ୍ ଆସାମ ହେଜ୍ ଅଲରେଡ଼ି ଷ୍ଟାର୍ଟେଡ୍ ସ୍କୁଲ୍ସ ଫର୍ ଓଲ୍ ଷ୍ଟୁଡେଣ୍ଟ ହରିୟାଣା ଆଣ୍ଡ ରାଜସ୍ଥାନ ହ୍ୟାଭ୍ ଅଲ୍ସୋ ଏକ୍ସଟେଣ୍ଡେଡ୍ ପରମିସନ୍ টিল মিডিল ফর অল হাও এভর দি পরমিশন আর্ লিঙ্ক টু ভল্টিয়ার এটেডেন্স ইড রিকোয়ার্ড প্যারেন্টা কনসেট মানে আসবে তা ভল্টিয়ার এটেণ্ডে অর্থাৎ কাহু বাধ্য করা যাব না সহ আপনার প্যারেটাল কনসেন্ট দরকার বলে কুয়া যায় তাস্ত হিয়ানা এবং রাজস্থানের মধ্যে মিডিল স্কুল অর্থাৎ ফাইভ ক্লাস ফাইভ র্লা যাই খোলা সরি ता तो इंडिया टुडे आन जो नेक्स्ट फेज अफ पिट्स वोड नाइंटन टीका दिगला कई थी आजिकार आपर्टां इनफर्मेशन आशा करट इनफर्मेस आजिकापी भिडी एत शेष करेक्सट भिड देखा से विदाय दिंटू नमस्कार जय जगन्नाथ